ଗୀତ ଶୁଣିଛେ ଭୋଜି ଅନ୍ କରି ଦେଖିଲୁ କାଳେ ଆଉ କିଏ ତମକୁ ଫୋନ୍ କରିଥିଲା କି ଲାଷ୍ଟ କଲ୍ ଗୁଞ୍ଜନର ହିଁ ଆସିଥିଲା प्रथम करि मो मुंडरे दोष लदी दिया जाय छि तापनि मिच्छ कथा रे मो उपरो ए दोष छोडबा पई मते किछ करबा को पड़िबो बहुत दिन परे तुम मुंड कुंडे दउछु मत भारी भल लगुच मम मुंडर जमी सब टेंशन चली जाए आपा नंदु एवे जाए गुंजन नगर फेरी लेनी कि गुंजन भी फोन कलेनि ये मते लगुच उषा बदे एवे जाए फेरी नांती कौन उषा कोड़े चली जाए छी हां बा काली रात रु कोड़े जाए जंती जानी तो से कथा मते जे कहिनु के मिति तन्ना समिति सोई पड़ी थला गुजर रो घर फोन आइला सब नंदु को लेके चली गले तू भी ना मु सोई थले कोन हला मते डाकी दे पाथन तू ना पक्का छवाई को दियो भलो नहीं तो गुंजन मते कहले से सोई थन तू तमे काकू डाको ना के कथा काकू जणाउ ना से माने व्यस्त है जीवे उसा कोड़े चली जाई छे अरविंद भी बाहर को जाई छथि इमाने दिजो एक संगे कोड़े पड़े जाए ना तो Your calling is not reachable at the moment. Please try later. Shit. Not reachable. Ma, तो जाई थी रेस्ट में। मो पुलिस स्टेशन जाऊ छी देखु छी कोन हला हां पुलिस को ये फोन विषय भी इन्फॉर्म कर देबे मे भी किछ क्लू मिल जाई पारे चलो ताले हम संग हो कि जबा नहीं नंदो तमे इठ था मे भी उषा विषय के फोन करि परन मु इठे रहिले भी भलो गुंजन को संग रे कथा पे मते सुविधा हो मु आछ था तमे काली तो किछ भी खाए ना किछ खाइ दे जा ମୋ ଭଉଣୀ କାଲି ରାତିରୁ ଘରକୁ ଫେରିନି ଆଉ ତମର ଖାଇବା ଚିନ୍ତା ପଡ଼ିଛି ତିଆରି ବାବୁ ତମେ ଠିକ କହୁଛ କିନ୍ତୁ ଏ ବିଚାରୀ ତ ତା ଡ୍ୟୁଟି କରୁଛି ତା ଉପରେ ରାଗୁଛ କାହିଁକି ଏମିତି ଅକ୍ଷୟ ଅପେୟା ରହିଲେ ତମ ଦେହ ଖରାପ ହେଇଯିବ अरे जाओ न खाई नपी से मुंड बुले जदि कोठे पड़ी गले हाँ हाँ मुझे गुंजन जाओ आंटी को पाई जूस बने के आसो सी भी कल ठू किसी खाई ना लैंडलाइन को फोन करुछी
ଶୁଣିଲୁ ବାବୁ ଆସିଥିଲେ କି? ତାଙ୍କର ଫୋନ୍ ଆସିଥିଲା, ସେ ବି ଫୋନ୍ କରିନାହାନ୍ତି। ତାହେଲେ ତ ମୋ ସନ୍ଦେହ ସତ। अरविंद को नहीं पड़े नाई माँ से भावना एटा तो मनर भ्रम राग मन एमती नाना कथा चिंता को ब्रत कर दिए तू टे शांत हे भाव बुझिपर से किसी भी है नथिबो सेमती देखू जहा कौटा ही सत्ता ही थी गुंजन घर सुधि समय अरविंद उषा को जमती चाहूल मु निज आखिरे देखी चाहणी प्रेम थिला जमी उषा को पुणी पाइबा को से बिकल हो जा मोर कौन हम उषा और अरविंद सतरे जदि कड़े पलि जाइए से मैंने जदि पुणी आउ थे बाहर पड़ते से अशुभ कथा कहना रंजना से कथा शुणु शुणु तो मो गोड़ हाथ बड़ चलीगला देखिलु देखिलु तो तू केमती टेंशन हो जाऊ तू भाव मोर कौन हम शुण तू गोटे काम कर ज्वाई को आउ थे फोन लगा कि लाभ हमने अरे लगे तो देख मत तो लगुच खाली फोन नुह अरविंद मोठ बहुत दूर को चली जा गुंजन ये जहाँ सब हूँ सब काव्य चाल नुह तो मुझे बुझीपे कि बुझी मो ऊपर जो दोष लगी मत छड़ेबा को पड़ा गुंजन तुम्हें कहीं चिंता कर सिमरन अमृत आम सब अच्छा से काम पे हाँ तमने किंतु मु चाहे मुझे किसी करने को ताहले जाए काव्य बुझीपर जे मु दुर्बल नुह ए घर मर्यादा रक्षा करने मुझे मुंडे ओढ़ना दे पारे सेमती दरकार पड़े मु भयंकर रूप भी धरी पारे ताहले कौन करबे कहो सुन ठीक अच्छे मुझे सांगे ना अमृत सिमन पाक जाऊँ है आंटी मानुच मो आगे बहुत भूल कर विश्वास करूँ आंटी उषा उषा एमती निखोज आपन को जी दुख दौचे मत भी कष्ट आपण कांदिबा दियर बाबू व्यस्त हो पड़ा सतरे आंटी एसबू देखी मत बहुत कष्ट मोर बल पाऊनी
ନହେଲେ ଇଚ୍ଛା ହଉଛି ମୁଁ ନିଜେ ବାହାରକୁ ଯାଇ ଉଷାକୁ ଖୋଜି ଆଣନ୍ତି। ଦେଖ କେଡ଼େ ବଦମାସି, ନିଜେ ଉଷା ଦିଙ୍କୁ ଲୁଚାଇ ଦେଇଛି, ଏଠି ସକେଇ ହେଉଛି। ୟାକୁ ତ ଗୋଟେ ବଡ଼ ଶିକ୍ଷା ଦେବାକୁ ପଡ଼ିବ। ମା ନିଆଁ ଟିକେ ପିଇ ଦିଅନ୍ତୁ। ନନ୍ଦୁ ଏଯାଏ ଆସିଲାନି, କିଛି ନହେଲେ ସିଏ ତ ଫେରି ଆସିଥାନ୍ତା। ମତେ ଲାଗୁଛି ଉଷାର ଖବର ଏଯାଏ ମିଳିନି, ବୋଧେ ସେମାନେ ତାକୁ ଖୋଜାଖୋଜି କରୁଛନ୍ତି ବୋଧେ। ଆମେ ଏଠି ବସିକି ରହିଲେ କିଛି ଲାଭ ନାହିଁ ମ, ବରଂ ମୁଁ ସେଠିକି ଯାଉଛି, ଦେଖିବି କ'ଣ ଚାଲିଛି। ରହ, ତୁ କ'ଣ ଯାଉଛୁ? ଗୁଞ୍ଜନକୁ ଫୋନ୍ କଲେ ସବୁ ଜଣାପଡ଼ିଯିବ। ଗୁଞ୍ଜନ ଯେ ସତ କହିବ ତାର କିଛି ଗ୍ୟାରେଣ୍ଟି ଅଛି? ଅରବିନ୍ଦ ସାଙ୍ଗରେ ଉଷା ପଳେଇଥିବା କଥା ଜାଣିଥିଲେ ବି ସେ କହିବନି, କାହିଁକି ନା ତା ନଣନ୍ଦର ଅପମାନ ହେଲା ବୋଲି କିଛି କଥା ସେ କାହାକୁ ବି କିଛି କହିବନି। ତାକୁ ଫୋନ୍ ତ କର, ଫୋନ୍ ନକରି ଏତେ କଥା ଭାବୁଛୁ କାହିଁକି? ସେ ଯାହା ବି ହଉ ପଛେ ଗୁଞ୍ଜନ କିନ୍ତୁ କେବେ ହେଲେ ବି ମିଛ କହିବନି। ତତେ ସେ କି ଜାଦୁ କରିଛି କେଜାଣି, ତୁ ତାକୁ ଅନ୍ଧ ଭଳି ବିଶ୍ୱାସ କରିଚାଲିଛୁ। ମୋର କିନ୍ତୁ ତାକୁ ବିଶ୍ୱାସ ନାହିଁ, ମୁଁ ଯାଉଛି। ନା, ତୁ ସେଠିକି ଯା ନା। ତୁ ଗୁଞ୍ଜନ ଘରକୁ ଗଲେ ସେଠି କ'ଣ ନାହିଁ କ'ଣ କହିବୁ, ତୋ ମୁହଁରେ ଟିକେ ବି ବାଡ଼ ବତା ନାହିଁ। ଏମିତିରେ ତ ତାଙ୍କ ଉପରେ ବିପଦ ପଡ଼ିଛି, ସବୁଦିନକୁ ଅଧିକ କଷ୍ଟ ହବ। ମୋ ସଂସାର ଏଇଟା ଭାଙ୍ଗିଯିବାକୁ ବସିଲାଣି, ତୁ ମୋ କଥା ଚିନ୍ତା ନକରି ତୋ ସମୁଦିନଙ୍କ କଷ୍ଟ କଥା ଚିନ୍ତା କରୁଛୁ। ମମ୍, ମୁଁ ତୋ ଝିଅ ତ। ଓହୋ, ମୋ କଥାକୁ ତୁ ଅଲଗା ଭାବରେ ନେ ନା ମା, ତୋର ଯେତିକି ଚିନ୍ତା ଅଛି ତାଠୁ ଅଧିକ ଚିନ୍ତା ମୋର ଅଛି। ଠିକ୍ ଅଛି, ତୁ ଯଦି ଚାହୁଁଛୁ କେହି ଯାଇକି ସେଠିକା ପରିସ୍ଥିତି ଦେଖିଆସୁ ବୋଲି, ତାହେଲେ ମୁଁ ଯାଉଛି, ପ୍ରକୃତ ଘଟଣା କ'ଣ ଦେଖିଆସିବି। ଶୁଣ, ତୋ ବାପା ଏଠି ଏକୁଟିଆ ଅଛନ୍ତି, ତୁ ତାଙ୍କ ଖ୍ୟାଲ ରଖିଥିବୁ। ଯା, ତୁ ତାଙ୍କ ପାଖରେ ଥା, ମୁଁ ଯେ ଶୀଘ୍ର ଫେରି ଆସୁଛି, ହେଲା। ନନ୍ଦୁ ସେତେବେଳୁ ଅମ୍ରିତ ଆଉ ସିମରନଙ୍କ ପାଖକୁ ଗଲେଣି, ଏପର୍ଯ୍ୟନ୍ତ ଫେରିଲେନି। କେଜାଣି ସେମାନଙ୍କ ସାଙ୍ଗେ ଭେଟ ହେଲା କି ନାହିଁ। ଗୁଞ୍ଜନ ମା, ଏଠି ଏଠି ଏତେ କଥା ହେଇଛି, ତୁ ମୋତେ ନ ଜଣେଇକି ଚାଲି ଆସିଲୁ। ରାଣୀଠୁ ମୁଁ ଖବର ପାଇ ଆସୁଛି, ଉଷା ଫେରିଲେଣି? ନାହିଁ ମା, ସେଇ ଟେନସନରେ ଆମେ ସମସ୍ତେ ଅଛୁ। କୁଆଡ଼େ ଯାଇଥିବ ସେ, କିଛି ଅନୁମାନ କରୁଛୁ? ନା, କିଛି ବି ଜଣାପଡ଼ୁନି। ଉଦ୍ଭବ ମୋ ଫୋନ୍ ନ ଉଠାଇବାରୁ ମୁଁ ବ୍ୟସ୍ତ ହେଇକି ଉଷା ଦିଙ୍କୁ ଫୋନ୍ କରିଦେଇଥିଲି, ତାପରେ ସେ ଉଦ୍ଭବକୁ ଦେଖା କରିବା ପାଇଁ ବୋଧେ କ୍ଲିନିକକୁ ଚାଲିଗଲେ, କିନ୍ତୁ ସେଠି ବି ସେ ଯାଇନାହାନ୍ତି। ଆଉ କିଛି ଖବର ମିଳିଛି? ନାହିଁ ମା, କାଲି ରାତିରେ ତ ଉଦ୍ଭବ, ନନ୍ଦୁ ଆଉ ଶ୍ୟାମ ଭାଇ ତାଙ୍କୁ ଖୋଜିବା ପାଇଁ ଯାଇଥିଲେ, ପୋଲିସରେ କମ୍ପ୍ଲେନ୍ ବି ଦେଇଛନ୍ତି, କିନ୍ତୁ କିଛି ବି ଖବର ନାହିଁ। ଓହୋ, ରଞ୍ଜନାର ସନ୍ଦେହ ତାହେଲେ ସତ ନୁହଁ। ରଞ୍ଜନାର ସନ୍ଦେହ କି ସନ୍ଦେହ? ନାହିଁ, ସେ ଗୋଟେ ଅଲଗା କଥା କହୁଥିଲା ତ, ଛାଡ଼ ସେସବୁ। ମା, ଉଷାଦି ଅରବିନ୍ଦଙ୍କ ସାଙ୍ଗେ ଚାଲି ଯାଇଛନ୍ତି ବୋଲି ରଞ୍ଜନା ସନ୍ଦେହ କରୁନି ତ? ଓ, ତମେ ତାହେଲେ ଉଷାଦିଙ୍କ ପାଇଁ ବ୍ୟସ୍ତ ହେଇକି ଏଠିକି ଆସିନ, ରଞ୍ଜନାର ସନ୍ଦେହ ଠିକ୍ କି ନାହିଁ ସେ ଦେଖିବା ପାଇଁ ଏଠିକି ଆସିଛ? ତୁ ମୋତେ ଭୁଲ ବୁଝିନା ମା, ରଞ୍ଜନା କଥା ତ ତୁ ଜାଣିଛୁ, ତା ପାଇଁ ମୁଁ ତତେ ଭୁଲ ମାଗୁଛି, କିନ୍ତୁ ସତ କହୁଛି ଉଷା ପାଇଁ ବି ମୁଁ ଚିନ୍ତିତ। ଏ ସମୟରେ ତତେ ଆଉ ସମୁଦିନୀଙ୍କୁ ସାହସ ଦେବା ପାଇଁ ମୁଁ ଆସିଛି। ସେବେ କେଉଁଠି ଅଛନ୍ତି? ସେ ତାଙ୍କ ରୁମ୍ରେ ଅଛନ୍ତି ଆଣ୍ଟି। ଆସନ୍ତୁ ନା, ମୁଁ ଆପଣଙ୍କୁ ନେଇଯିବି। ସିନା ମୋ ଉପରେ ରାଗୁଛନ୍ତି ଆଣ୍ଟି, କିନ୍ତୁ ମୁଁ
ଆପଣଙ୍କ ଉପରେ ଜମା ବି ରାଗିନି, କାରଣ ଆପଣ ମୋ ପାଇଁ ହଟ୍ ନ୍ୟୁଜ୍ ନେଇକି ଆସିଛନ୍ତି ଯେ ଉଷା ଅରବିନ୍ଦ ସହିତ ପଳେଇଛି। ସତରେ ଏ ନ୍ୟୁଜ୍ଟା ମୋର ବହୁତ କାମରେ ଲାଗିବ। ଥ୍ୟାଙ୍କ ୟୁ ଆଣ୍ଟି। ଭାଇ ଆର ହୋଶ ଆସିଲେ କିଛି ଖାଇବାକୁ ଦେବା? ଖୁଆଇବାକୁ ତ ପଡ଼ିବ ରକେଟ, ନହେଲେ ଇଏ ମରିଯିବନି। କିନ୍ତୁ ଭାଇ ଏ ଝିଅ ବହୁତ ଜିଦିଆ, ଭାରି କଡ଼ା ମିଜାଜର, ଫୁଲ୍ ଡ୍ରାମା କରିବ। ଆରେ ତା ଡ୍ରାମାକୁ କଣ୍ଟ୍ରୋଲ କରିବା ପାଇଁ କାବ୍ୟା ଅଛି ନା? ଠିକ୍ କଥା, ଏ ନିଆ ହେଲେ ଏ ଧୂଆଁ ଫାଇଟ୍ଟା ପୁରା ଜମିଯିବ। ବାସ୍ ବାସ୍, ତୁ କ'ଣ ଶାଶୁ ବୋହୂ ସିରିଏଲ୍ ଦେଖିବୁ ବୋଲି ଅନେଇଛୁ କିରେ? ସରି ଭାଇ। ମୁଁ ଏଇନେ ଖବର ପାଇଲି ଯେ ଇନ୍ସପେକ୍ଟର କେସ୍ ଦାୟର ନ କରିବି ଉଷାକୁ ଖୋଜିବାକୁ ବାହାରିଛି। ଆଚ୍ଛା ମାମୁଁ, ତମକୁ ଏ ଖବର କିଏ ଦେଲା? ବିଭୀଷଣ। ଓହୋ ମାମୁଁ, ବେଳେବେଳେ ତମେ କ'ଣ କୁହ, ମୁଁ ଆଣ୍ଟିଟା ଟୋଟାଲ ବି ଧରେନି। ଆରେ ବାବା, ରାବଣର ଭାଇ ବିଭୀଷଣ ଯେମିତି ରାବଣ ପାଖରେ ରହିକରି ରାମକୁ ସବୁ ଖବର ଦେଉଥିଲା, ସେମିତି ଉଦ୍ଭବର ଭାଇ ସାମ ଆମ ପାଇଁ ଠିକ୍ ସେମିତି କରୁଛି। ସାମ ଉଦ୍ଭବ ସାଙ୍ଗରେ ଯାଉଛି, ପୁଣି ଘରେ ବି ରହୁଛି, ଯାହା ଯାହା ଭିତରେ ବାହାରେ ଘଟୁଛି ସବୁ ମୋତେ ମେସେଜ ପଠାଉଛି। ବୁଝିଲି, କାବ୍ୟା ତାକୁ କଣ୍ଢେଇ ଭଳିଆ ନଚଉଛି। ବୁଝିଲ ମାମୁଁ, କାବ୍ୟାର ବ୍ରେନ୍ଟା ବ୍ରେନ୍ ନୁହେଁ ତ, ଗୋଟାଏ କମ୍ପ୍ୟୁଟର। ମୋତେ ଟିକେ ପ୍ରଶଂସା କର, ବ୍ରେନ୍ଟା ସିନା କାବ୍ୟାର, ହେଲେ ଆଇଡିଆଟା କାହାର? ଏଇ ମାମୁଁର। ତମ ଦିମାଗ ତ ପୁରା ରାଜଧାନୀ ଏକ୍ସପ୍ରେସ। ଏବେ ତ ଖୁସ୍ ମାମୁଁ। କେମିତି ଖୁସି ହେବି? କିଛି ଖାଇବା ପିଇବାର ବନ୍ଦୋବସ୍ତ କର, ଆତ୍ମା ଶାନ୍ତି ହେଲେ ସିନା ଆହୁରି ବେଶୀ ବେଶୀ ଜ୍ଞାନ ବାହାରିବ, କିଛି ବୁଝୁଛୁ ନା ନାଇଁ? ଆରେ ରକେଟ ଯା, ମାମୁଁଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କର, କିଛି ଖାଇବାକୁ ନଦେଲେ ମାମୁଁ ମୋ ମୁଣ୍ଡଟା ଖାଇଦେବ। ଯା। ମା, ଯାହା ସବୁ ଘଟିଗଲା ସେଥିପାଇଁ ମୁଁ ବହୁତ ଦୁଃଖିତ। ମୁଁ ଯଦି ଭାବିଥାନ୍ତି ଏମିତି ସବୁ ହବ, ତାହେଲେ ତାହେଲେ ମୁଁ ଉଷା ଦେଇଙ୍କୁ କେବେ ବି କିଛି କହିନଥାନ୍ତି। ମୋତେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ମା, ଜାଣିଶୁଣି କରିବା ତ ଦୂରର କଥା, ଉଷା ଦେଇଙ୍କ କ୍ଷତି ହେଲା ଭଳିଆ କିଛି କଥା ମୁଁ ସ୍ୱପ୍ନରେ ବି ଚିନ୍ତା କରିପାରିବିନି। ହଁ ସମୁଦିନୀ, ଇଏ ମୋ ଝିଅ ବୋଲି ମୁଁ କହୁନି, ଏବେ ତ ସିଏ ଆପଣଙ୍କର ବୋହୂ ହେଇସାରିଲାଣି। ଆପଣ ଦେଖୁଥିବେ ଯେ ଶତ୍ରୁର ବି କ୍ଷତି କରିବା କଥା ଚିନ୍ତା କରିପାରେନି, ସେ ନିଜ ଲୋକଙ୍କୁ ବିପଦରେ ପକେଇବା କଥା କେମିତି ଭାବିପାରିବ? ମୋ ଉପରେ ରାଗନ୍ତୁନି ମା, ମୁଁ ଜାଣିଥିଲେ ଭୁଲ କରିନଥାନ୍ତି। ଭୁଲ ବୋଲି କାହିଁକି ଭାବୁଛି ମା? ଏଇଟା ଗୋଟେ ସଂଯୋଗ ଯେଉଁଥିରେ ତୋର କିଛି ବି ଦୋଷ ନାହିଁ। ସମୁଦୁଣୀ, ମୁଁ ଯଦି କିଛି ଭୁଲ କହୁଥାଏ ତାହେଲେ ମୋତେ କୁହନ୍ତୁ। ହଉ ଛାଡ଼ନ୍ତୁ ସେସବୁ, କାହାର ଦୋଷ ଥାଉ କି ନଥାଉ, ମୋ ଝିଅ କେମିତି ଭଲରେ ଭଲରେ ଆସି ଘରେ ପହଞ୍ଚିବ ସେଇ ମୋର ଚିନ୍ତା। ମା, ମୁଁ ଆପଣଙ୍କ ପାଇଁ ଟିକେ ଜୁସ୍ ବନେଇକି ଆଣୁଛି, ଆପଣ ସକାଳୁ କିଛି ବି ଖାଇନାହାନ୍ତି, ପ୍ଲିଜ୍ ମା ମନା କରିବେନି।
बुझि सारे उषा उद्धव क्लिनिक को जीवा बाहर था निखोज हो अरविंद सांगे से कुआडे भी जाए अरविंद को तू फोन करू था कौटे थे नेटवर्क लगुन अजथारे सन्देह करना आसु तू मत एत थर बारंबार फोन करना से गोटाए कथार उत्तर मुझे केत थर दौथी मुझर को गले तो सांगे कथ हे ये मत आदस्त करना मो माँ टा पा मत दया कर है आसीब असल मजा ए वीडियो रे मो गुंजन बाप घर आ सासु घर मजरे एमि दिखाई खोलिबी ना से ताकु पोती पारिबो ना ताकु डे जाई पारिबो तारो सबु सपोर्ट सिस्टम फेल करिछि बाप।